ଦେଖନ୍ତୁ, ଏଇଟା ଗୋଟେ ଭାରି ଅନଫର୍ଚୁନେଟ୍ ଘଟଣା ବର୍ତ୍ତମାନ ଯାହା ଘଟୁଛି ବ୍ରହ୍ମପୁରରେ। ମାନେ ଏଇଟାକୁ ଆମେ କେଉଁ ଭାଷାରେ ଆମେ ମୁଁ ତାକୁ କହିବି, ମୁଁ କିଛି ବୁଝି ବି ପାରୁନି। ମାନେ ଇଣ୍ଡାଇରେକ୍ଟଲି ସେ ଜଣେ ମା ଏବଂ ସେ ଜଣେ ସମାଜସେବୀ ବୋଲି ନିଜକୁ ପ୍ରସାରିତ କରିଛନ୍ତି। ମୁଁ ଆଡମିଟ୍ କରୁଛି, ହଁ ସେ ଜଣେ ସମାଜସେବୀ, କିଛି ଅସୁବିଧା ନାହିଁ। କିନ୍ତୁ କେବଳ ଗୋଟିଏ ଜିନିଷ ଦୁଃଖ ଲାଗୁଛି, ସେ ଲୋକମାନଙ୍କୁ ଏନକରେଜ୍ କରୁଛନ୍ତି ଆଇନଟା କେମିତି ଭାଙ୍ଗୁ, ଲ ଆଣ୍ଡ ଅର୍ଡ଼ର କେମିତି ସିଚୁଏସନ୍ ତିଆରି କରାଯାଉ। ଆରେ ଆପଣଙ୍କର ପ୍ରତି ଯଦି ଅନ୍ୟାୟ କରାଗଲା, ଆପଣମାନଙ୍କର ଲର ବ୍ୟବସ୍ଥା ରହିଛି, ଲ ପାଖକୁ ଯାଆନ୍ତୁ। ଆପଣମାନେ ଏଇ ଦୁଆରେ ବସିବା, ତାଙ୍କୁ ହ୍ୟୁମିଲେସନ୍ କରିବା, ବିଭିନ୍ନ ପ୍ରକାର ସଜେଇ ହୋଇକି ବସିବା, ମିଡ଼ିଆକୁ ଆଟ୍ରାକ୍ଟ କରିବା ପାଇଁ ଟ୍ରାଇଂ କରିବା, ଆର କିଛି ମିନିଂ ନାହିଁ। କିଛି ଆପଣ ଏଭଳି କାମ କରନ୍ତୁ, କିଛି ପ୍ରଥମରୁ କହିବା ଦରକାର ନାହିଁ। ଆପଣ ଏମିତି ଯେତେବେଳେ ଫଳ ଫଳିବ, ଫୁଟିଲା ଫୁଲ ଜଗତ ବାସିବ। ଆପଣ ଏଭଳି ଭାବରେ ସାମାଜିକ କାମରେ ଇନଭଲ୍ଭମେଣ୍ଟ ହୁଅନ୍ତୁ, ଯେଉଁ ସାମାଜିକ କାମ ଗୋଟେ ଟାଇମ୍ ଆସିବ, ମିଡ଼ିଆ ଆପଣଙ୍କୁ ଫଲୋଅପ୍ କରିବ। ଆପଣଙ୍କୁ ଆପଣ ଗୋଟେ ସାଇଜ୍ ହେଇ ସୁନ୍ଦରିଆ କରି ବସେଇ ଲୋକମାନଙ୍କୁ ହାରାସମେଣ୍ଟ କରେଇ ଅନ୍ୟର ପରିବାର ଆଗକୁ ବର୍ବାଦ କରେଇ ଆପଣ ଅନ୍ୟର କାନ୍ଧରେ ଗୋଡ଼ ଥୋଇକି ଉଠିଲେ ଉପରକୁ, ତା'ର କିଛି ମିନିଂଲେସ୍, ତା'ର କିଛି ମିନିଂ ନାହିଁ। ଆପଣଙ୍କୁ ଗୋଟେ କଥା ମୁଁ କହି ରଖିବାକୁ ଚାହୁଁଛି। 2009 ଯେତେବେଳେ ମୁଁ ପ୍ରେସିଡ଼େଣ୍ଟ ଆୱାର୍ଡ଼ ପାଇଁକି ନୟାଗଡ଼ରେ ଏମ୍ଏଲ୍ ପାଇଁ ଷ୍ଟାଣ୍ଡ କଲି, କିଛି ଲୋକ, କିଛି କୁଚକ୍ରି ମୋତେ ବଦନାମ କରିବା ପାଇଁ, ନିଜକୁ ସମାଜ ଆଗରେ ପ୍ରତିଷ୍ଠିତ କରିବା ପାଇଁ ମୋତେ ଆରେଷ୍ଟ କରିକି ଜେଲ୍ରେ ପୁରେଇଦେଲେ। ଫଳଟା କ'ଣ ହେଲା? ସତ୍ୟ ସବୁବେଳେ ସତ୍ୟ। ଯେତେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି, କାଲି ସକାଳ ରାତି ଭିତରେ ମୁଁ ପ୍ରମାଣ କରି ନପାରେ, କାରଣ ରାତିରେ ସୂର୍ଯ୍ୟ ଉଦୟ ନଥାନ୍ତି, ସକାଳ ପାଇଲେ ନିଶ୍ଚିତ ଭାବରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବ ଏବଂ ଲୋକ ନିର୍ଦ୍ଦୋଷରେ ଖଲାସ ହେବ। ଅସୁବିଧା କ'ଣ ହେଲା? କିନ୍ତୁ ଯେଉଁମାନେ ମୋତେ ଏତେ ଯୋଜନାବଦ୍ଧ ଭାବରେ ପୁରେଇଥିଲେ, ଭିତରେ ନେଇକି ଏତେ ଯୋଜନା କରିଥିଲେ ନିଜକୁ ପବ୍ଲିସିଟି କରିବା ପାଇଁ, ସମାଜରେ ଆଜି ସେମାନେ ଆଉ ସେମାନଙ୍କର କୌଣସି ପ୍ରକାର ସତ୍ତା ହିଁ ନାହିଁ। ତେଣୁ ଏଇ ଜିନିଷକୁ ଚିନ୍ତା କରିବା ଦରକାର। ମନେକର ମୋର କ'ଣ, ମୋତେ ଆଗକୁ ଯିବାର ଅଛି, ମୁଁ କିଭଳି ଭାବରେ ଲୋକଙ୍କୁ ହେଲ୍ପ କରିକି ଆଗକୁ ଯିବି, ସେଇଟା ମୋତେ ଚିନ୍ତା କରିବା ଦରକାର। ମୁଁ ଅନ୍ୟକୁ ବର୍ବାଦ କରିକି ଆଗକୁ ଯିବାର କିଛି ମାନେ ନାହିଁ, ଯେଉଁଥିପାଇଁ କୁହାଯାଉଛି ବାଟରେ ମଳିଆ ତ୍ୟାଗ କଲେ ନାଁ ପଡ଼ିବ, ନହେଲେ ମନ୍ଦିର ପ୍ରତିଷ୍ଠା କଲେ ନାଁ ପଡ଼ିବ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ହେ ମା, ତମେ ବି ଜଣଙ୍କର ମା, ତମେ ସମାଜ ତୁମକୁ ମା ବୋଲି କହୁଛି, ଅନ୍ୟର ପରିବାର ଗୁଡ଼ାକୁ ଏମିତି କଲବଲ କରି ଭାଙ୍ଗନି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ଆସୁ। ଏବଂ ଗୋଟେ ଚିନ୍ତା କରନ୍ତୁ, ଗୋଟେ ଜାଗାରେ ଏଇଭଳି ଭାବରେ ଏଇ ବ୍ରହ୍ମପୁରରେ ଜଣକ ବୋହୁ ଯାଇକି ବସିଲା ବୋଲି ଜଣେ ମା ଆତ୍ମହତ୍ୟା କରି ମରିଗଲେ, ତା'ର ନଜିର ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି କିଛି ଲ ଆଣ୍ଡ ଅର୍ଡ଼ର ହୋଇପାରୁନି, ସେ ମହିଳାଙ୍କୁ ଗିରଫ କରାଯାଇପାରୁନାହିଁ। ଏଠି ନିଶ୍ଚିତ ଭାବରେ ମୁଁ ସେ ମାଆଙ୍କୁ ରିକ୍ୱେଷ୍ଟ କରିବି ଆପଣଙ୍କ ଗଣମାଧ୍ୟମ ଆସରେ, ହେ ମା, ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଲୋକମାନଙ୍କୁ ଠିକ୍ସେ ଗାଇଡ଼ କରନ୍ତୁ, କୋର୍ଟ କଚେରୀକୁ ପଠାନ୍ତୁ, କୋର୍ଟରେ ଲଢ଼େଇ କରନ୍ତୁ, ବରଂ କୋର୍ଟ ଦ୍ୱାରେ ଧାରଣା ଦିଅନ୍ତୁ ଯେ ଆଜ୍ଞାଟା ସ୍ପିଡ଼ି ଡିସ୍ପୋଜାଲ୍ କରାଯାଉ ବୋଲି। ଆପଣ ଯାଆନ୍ତୁ ଅନେବୁଲ୍ ହାଇକୋର୍ଟଙ୍କ ପାଖକୁ ସ୍ପିଡ଼ି ଡିସ୍ପୋଜାଲ୍ ଫାଇଲ୍ କରନ୍ତୁ, ଏଠିକି ଆସନ୍ତୁ, ଯଦି ମାନେ ନ ଶୁଣିବେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେବ, ବହୁତ କଥା ହେବ। ଆପଣ ତାଙ୍କୁ ଯାଇକରି ବସେଇ ସେଠି ଦୁଆରେ ବସେଇ ସେ ଲୋକକୁ ହ୍ୟୁମିଲେସନ୍ କରି ତାଙ୍କ ଦୁଆରକୁ ଅବଷ୍ଟ୍ରାକଲ୍ କରି ତାଙ୍କ ଫଣ୍ଡାମେଣ୍ଟାଲ୍ ରାଇଟ୍ଟାକୁ ଭାଓଲେଟ୍ କରି ଏଇସବୁ ଜିନିଷ ସେଠି ଘଟୁଛି। ଏଇଟା ହେଉଛି ଗୋଟେ ଅନଫର୍ଚୁନେଟ୍, ଏଇଟା ହେଉଛି ଗୋଟେ ମାନେ ଯେଉଁଟାକୁ ଆପଣ କହିବେ, ଯେଉଁଟା ଗୋଟେ ଆପଣଙ୍କର ଯେଉଁଟା କୁହାଯାଉଛି କଙ୍ଗାରୁ ଶାସନ ଯେଉଁଟା ଗୋଟେ ଚାଲୁଛି, ତୁମେ କଙ୍ଗାରୁ କୋର୍ଟ ଏଠି କରନି, ତୁମ ମନଇଚ୍ଛା ଲଟାକୁ ତିଆରି କରନି, ଦୟାକରି ଏସବୁ ଜିନିଷ କର ନାହିଁ। ଲୋକମାନେ ଆଦ୍ୱାରା ମିସ୍ଗାଇଡ଼୍ ହେଉଛନ୍ତି, ଅନେକ ପରିବାର ଯେଉଁଟା ଯୋଡ଼ି ହେବା କଥା ସେଇଟା ଭାଙ୍ଗି ଯାଉଛି। ଆପଣ ଦେଖିବେ, ଆମ ଗୋଟେ ଛୋଟିଆ ଜିନିଷଟା ଆପଣଙ୍କୁ କହୁଛି, ଅନ୍ୟବୁଲ ଚିତ୍ର ଶୀର୍ଷ ପୁରୀ ହାଇକୋର୍ଟ ଗୋଟେ 6 ତାଲାର ବିଲ୍ଡିଂ ତିଆରି କରିଛନ୍ତି କଟକରେ, ଯେଉଁଠି ମଧ୍ୟସ୍ଥତା କେନ୍ଦ୍ର ବୋଲି ତାକୁ କୁହାଯାଉଛି। କିନ୍ତୁ ସେ ମଧ୍ୟସ୍ଥତା କେନ୍ଦ୍ରରେ ଦୁଇ ପକ୍ଷକୁ ଡକା ହେଉଛି, ଦୁଇ ଜଣଙ୍କୁ ବସା ହେଉଛି, ଆଲୋଚନା କରୁଛି, ପର୍ଯ୍ୟାଲୋଚନା ହେଉଛି, ଯେଉଁଠି ପରିବାର ଭାଙ୍ଗି ଯାଉଛି। ଆଜ୍ଞା, ପରିବାରକୁ ଯୋଡ଼ିଲେ ସ୍ୱର୍ଗ ଭଳି ସେମାନେ ରହିବେ, ପରିବାରକୁ ଭାଙ୍ଗିଲେ ଆପଣ ନର୍କ ଭଳି ନର୍କଗାମୀ ହେବେ। ଏଇ ଗୋଟିଏ ଜିନିଷ ଚିନ୍ତା କରିବା ଦରକାର। ପରିବାରକୁ ଭାଙ୍ଗନ୍ତୁନି ଆଜ୍ଞା, ପରିବାରକୁ ଯୋଡ଼ିବାକୁ ସବୁବେଳେ ଚେଷ୍ଟା କରନ୍ତୁ, ଯେତେ ସମ୍ଭବ ଚେଷ୍ଟା କରନ୍ତୁ। ଆପଣଙ୍କୁ ସମାଜ କ'ଣ କହୁଛି କହୁ, ହୁ କେୟାର୍ସ, କିନ୍ତୁ ଆପଣ ଯଦି ନିଜେ ଅନ୍ତରରେ ଭାବୁଛନ୍ତି ମୁଁ କାହାର ପରିବାର ଭାଙ୍ଗୁନି, ମୁଁ ପରିବାର ଯୋଡ଼ୁଛି, ପରିବାର ଯୋଡ଼ିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ତା'ର ରିୱାର୍ଡ଼ ଆଜି ନହେଲେ କାଲି ମିଳିବ, କାଲି ନହେଲେ ପରଦିନ ମିଳିବ, ପରଦିନ ନହେଲେ ତା ପରଦିନ ମିଳିବ। ଏ ପରିବାର ଭାଙ୍ଗିକି ଆଗ ପବ୍ଲିସିଟି ହେବା ପାଇଁ ତାଙ୍କୁ ଗୋଟେ ମୁହଁରେ ମାରି ସେ ହାର ମାଳ ପକେଇ ବହୁ ବେଶ ହେଇ, ଏଇଟା ହ୍ୱାଟ୍ ଇଜ୍ ଦିସ୍? ଏଇଟା ହେଉଛି କେବଳ ମିଡ଼ିଆକୁ ଆଟ୍ରାକ୍ସନ୍ କରିବା ପାଇଁ ଏଇଟା ଗୋଟେ ବ୍ୟବସ୍ଥା ଚାଲିଛି ସେଠି।